ସତରେ କ'ଣ ଏ ମାନବ ସମାଜ ବଦଳି ଯାଇଛି? ଟିକେ ଭଲ ଭାବରେ ଆମେ ଚିନ୍ତା କରିବା ଆଉ ଭାବିବା ଯେ ସତରେ କ'ଣ ଏହା ସମ୍ଭବ ହେଇଛି? ମୋତେ ଲାଗୁଛି ନା। କାରଣ ସ୍ୱାସ୍ଥ୍ୟ, ଶିକ୍ଷା ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ସହିତ କେବଳ ମଣିଷର ଜୀବନଶୈଳୀର ହିଁ ପରିବର୍ତ୍ତନ ହୋଇଛି। ମଣିଷର କୌଣସି ମାନସିକତାରେ ପରିବର୍ତ୍ତନ ହୋଇନାହିଁ। କାରଣ ପୂର୍ବରୁ ଯେଉଁ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଅସମ୍ମାନ ରହିଥିଲା ତାହା କେବେ କମି ନାହିଁ, ବରଂ ବଢ଼ିବାରେ ଚାଲିଛି। ତାହା ସହିତ ଯେଉଁ ପୂର୍ବରୁ ସବୁ କୁସଂସ୍କାର, ଅନ୍ଧବିଶ୍ୱାସ ଥିଲା ଯେ ବିଧବାମାନଙ୍କ ପ୍ରତି ଯେଉଁ ଖରାପ ୱାର୍ଡ଼ ୟୁଜ୍ କରିବା, ନାରୀମାନଙ୍କ ପ୍ରତି ବିଭିନ୍ନ ପ୍ରକାର ରଫ୍ ୱାର୍ଡ଼ ସବୁ ୟୁଜ୍ କରାଯାଏ, ସେଟା ମୁଁ କହିପାରୁନି। ସେଗୁଡ଼ାକ ବି ଆଜି ବି ସମାଜରେ ରହିଛି, ଜାତି ପ୍ରଥା ବି ରହିଛି ହେଲା। ଆଉ ମଣିଷର ମାନସିକତାରେ କୌଣସି ପରିବର୍ତ୍ତନ ହୋଇନାହିଁ ହେଲା। ଆଗରୁ ଯେଉଁ ମଣିଷମାନଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା ତାହା ମଧ୍ୟ ଧୀରେ ଧୀରେ ଲୋପ ହେବାରେ ଲାଗିଛି।